ଏଥିରେ ସାଇକେଲ ଚାଳକ ଜାମା ମାଣ୍ଡାଙ୍ଗୀ ଗୁରୁତର ଆହତ ହୋଇଥିଲେ ଘଟଣାସ୍ଥଳରେ ଶହେ ବାର ପୋଲିସ ପହଞ୍ଚିଥିଲେ ସ୍ଥାନୀୟ ଜନସାଧାରଣ ଏହି ଘଟଣା ଦେଖି ଶହେ ଆଠ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ କିନ୍ତୁ ଶହେ ଆଠ ଆମ୍ବୁଲାନ୍ସ ଯଥାଶୀଘ୍ର ପହଞ୍ଚି ନ ଥିବାରୁ ସ୍ଥାନୀୟ ଶହେ ବାର ପୋଲିସ ଗାଡ଼ିରେ ସାଙ୍ଗେ ସାଙ୍ଗେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ ପୋଲିସ ଟ୍ରକ୍ ସହ ଡ୍ରାଇଭରକୁ ଥାନାରେ ଅଟକ ରଖିଥିଲେ ରାୟଗଡ଼ା ଟାଉନ୍ ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲେ